ଯଶୀପୁରରେ ବିଜେପିର ମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟି ତରଫରୁ ଯଶୀପୁର ରାମତୀର୍ଥ ଛକସ୍ଥିତ ବିଧାୟକଙ୍କ କାର୍ଯ୍ୟାଳୟ ପରିସରରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି ମୟୂରଭଞ୍ଜ ଲୋକସଭା ଆସନର ବିଜେପି ପ୍ରାର୍ଥୀ ତଥା ରାଜ୍ୟ ପ୍ରବକ୍ତା ନବଚରଣ ମାଝୀ ଯଶୀପୁର ବିଧାୟକ ପ୍ରାର୍ଥୀ ଗଣେଶରାମ ସିଂ ଖୁଣ୍ଟିଆ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଉପସଭାପତି ନରେନ୍ଦ୍ରନାଥ ସାହୁ ବିପିନ ବିହାରୀ ମହାନ୍ତ ଯୁବମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁମନ୍ତ ବେହେରା ଜିଲ୍ଲା ସମ୍ପାଦିକା ପବିତ୍ର ମହାନ୍ତ ସମ୍ପାଦକ ପ୍ରଦୀପ ସାହୁ ଯଶୀପୁର ମଣ୍ଡଳ ସଭାପତି ଚକ୍ରଧର ମହାନ୍ତ ସିମିଳିପାଳ ମଣ୍ଡଳ ସଭାପତି କାଳିଚରଣ ନାୟକ ରରୁଆଁ ମଣ୍ଡଳ ସଭାପତି ରତିକାନ୍ତ ସିଂ କଟିଆର ଘାଗରବେଡ଼ା ମଣ୍ଡଳ ସଭାପତି ରୋହିତ ବୈଦ୍ୟ ବାଦାମପାହାଡ଼ ମଣ୍ଡଳ ସଭାପତି କୀର୍ତ୍ତନ ବେହେରାଙ୍କ ଉପସ୍ଥିତିରେ ଯଶୀପୁର ବ୍ଲକ ରରୁଆଁ ବ୍ଲକ ଓ କୁସୁମୀ ବ୍ଲକ ଅଞ୍ଚଳର ଶତାଧିକ କର୍ମକର୍ତ୍ତା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି

ସମେତ ଉକ୍ତ ତିନି ବ୍ଲକର କେତେକ ବିଜୁ ଜନତା ଦଳ ଏବଂ ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚା ଦଳର କର୍ମୀ ଦଳ ଛାଡ଼ି ବିଜେପିରେ ଯୋଗଦାନ କରିଛନ୍ତି ତତ୍ସହିତ କେତେକ ପଞ୍ଚାୟତର ପୂର୍ବତନ ସରପଞ୍ଚ ସମିତି ମେମ୍ବର ୱାର୍ଡ଼ ମେମ୍ବର ବର୍ତ୍ତମାନ ଜନପ୍ରତିନିଧି କେତେକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ ସେହି ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ ଶତାଧିକ କର୍ମକର୍ତ୍ତାଙ୍କ ମିଶ୍ରଣ ଯୋଗୁଁ ବିଜେପି ସଂଗଠନ ମଜବୁତ ହେବା ସହ ଆଗାମୀ ନିର୍ବାଚନରେ ବିଜେପି ଦଳ ପ୍ରାର୍ଥୀଙ୍କୁ ବିଜୟୀ କରାଇବା ପାଇଁ ସଂଗଠନ ପକ୍ଷରୁ କର୍ମୀମାନଙ୍କୁ ମିଶ୍ରଣ ପର୍ବରେ ସୂଚନା ଦିଆଯାଇଛି ব্যুরো রিপোর্ট একাম নিউজ এজেন্সি